জঙ্গলরে বাসামা জাতিরে সা
ଘରେ ହଉଛେ ଆମର ଘର, ଆର ଆମେ ହଉଛୁ ସବରାରୁ ସାଙ୍ଗ। ହେଲେ ତୁ କିଏ ରେ ବାବୁ? ତାହେଲେ ମୋ ପରିଚୟ ଶୁଣ। କରେ ବାବୁ। ହେ ଧର୍ମ ପିତା ମାତା, ଜୟନ୍ତପୁରର ରାଜା ଦିବ୍ୟ ଜ୍ୟୋତିଙ୍କ ଜ୍ୟେଷ୍ଠ ପୁତ୍ର, ମୋ ନାମ ହଉଛି ଅଜୟ। ମୋ ବାବ ତ ମାର ଭାଇକୁ ବୁଦ୍ଧି ମୋତେ କୁଟ କ୍ରାନ୍ତ କରି ଏ ବଳକୁ ଟାଣି ଆଣିଲା। ମୁଁ ଶୋଇଥିବା ସମୟରେ ମୋତେ ହତ୍ୟା କରିବାକୁ ବାବୁ ଉଦ୍ୟମ କଲା, କିନ୍ତୁ ତୁମ ଦୁହିଙ୍କ କରୁଣାରୁ ଆଜି ମୁଁ ପୁନର୍ବାର ଜୀବନ ପାଇଲି। ହେଲେ କଣ କରିବି, କୁଆଡ଼େ ଯିବି, ମୋ ବୁଦ୍ଧି କିଛି ଦିଶୁ ନାହିଁ। ବାବୁ ସୌରୀଙ୍କୁ ଥରେ ମା ବୋଲି ତାଜେ ଶୁଣା, ମା ବୋଲି ତାଜେ ଶୁଣା, ମା ବୋଲି ମା ଜିମାନା।